ସବୁଠୁ ବଡ଼ କଥା ହେଉଛି ଯେଉଁ ମହିଳାମାନଙ୍କ କ୍ଷେତ୍ରରେ କ୍ୟାନ୍ସର ଥିବ, ଯେଉଁମାନେ କେମୋଥେରାପି ନେଉଥିବେ, ବିଶେଷ କରି ଗର୍ଭଧାରଣରେ ସାର୍ କିଛି ପ୍ରଭାବ ପଡ଼େ କି? ମାନେ ମା ହେବାର କ୍ଷମତା ସେମାନଙ୍କ ପାଖରେ ରହିବ ତ କିଛି ଅସୁବିଧା ହେବନି? ନାଇଁ, ସେମିତି ଆମେ ମାନେ ଗର୍ଭଧାରଣର ଆମେ ଯଦି ଟ୍ରିଟମେଣ୍ଟ ପାଇଯାଇଛେ, ଫର୍ ଏକ୍ଜାମ୍ପଲ୍ ବ୍ରେଷ୍ଟ କ୍ୟାନ୍ସର, ବ୍ରେଷ୍ଟ କ୍ୟାନ୍ସର ଆମେ ଟ୍ରିଟମେଣ୍ଟ ପାଇଯାଇଛନ୍ତି, ଟ୍ରିଟମେଣ୍ଟ ପାଇବାର ୟୁଜୁଆଲି ଯେଉଁ ଡ୍ରଗ୍ ଆମେ କେମୋଥେରାପି ଦେଉ, ୟୁଜୁଆଲି ଆମେ ତାଙ୍କୁ ଦେଖିବା କି ମ୍ୟାକ୍ସିମମ୍ 2 ଇୟର୍ସ ଖଣ୍ଡେ ଯଦି ଛାଡ଼ି ଦେଇପାରିବା, ଦେନ୍ ଓବିସି ନର୍ମାଲ୍ ଗର୍ଭଧାରଣ କରିପାରିବେ। ତ ସେମିତି 2 ଇୟର୍ସ ପର୍ଯ୍ୟନ୍ତ କମ୍ପ୍ଲିକେସନ ରହିବ। 2 ଇୟର୍ସ ଯେ ବହୁତ ଗୁଡ଼ା ଡ୍ରଗ୍ର କିଛି ଡ୍ରଗ୍ର ଆକ୍ଚୁଆଲି ସାଇଡ୍ ମାନେ ଇମିଡିଏଟ୍ ଇଫେକ୍ଟ ଥାଏ, କିଛି ଡିଲେଡ୍ ଇଫେକ୍ଟ ଥାଏ। ୟୁଜୁଆଲି 2 ଇୟର୍ସ ଅର୍ ମ୍ୟାକ୍ସିମମ୍ 5 ଇୟର୍ସ ପରେ କେମୋଥେରାପିର କୌଣସି ଇଫେକ୍ଟ ରହିନଥାଏ। ତ ଆପଣ ଆକ୍ଚୁଆଲି ଆପଣ ଗୋଟେ ପେସେଣ୍ଟ ଆସିଲା ମାନେ ସବୁ ଜିନିଷ ଆମକୁ ଖୋଲା ଡିସ୍କସନ୍ କରିବା କଥା। ରିସେଣ୍ଟଲି ଗୋଟେ ପେସେଣ୍ଟ କିଛି କହିଲେ କି ଆମେ ସାର୍ ଆମେ କ୍ୟୁର୍ ହେଇଗଲୁ, ତ ଆମେ ସାର୍ ସେକ୍ସୁଆଲ୍ ଆକ୍ଟିଭିଟିଜ୍ ନର୍ମାଲ୍ କରିପାରିବୁନି, କରିପାରିବେ, ସେଇଥିରେ କିଛି ଅସୁବିଧା ନାହିଁ। ତ ସେଇଥିରେ ତ ବ୍ରେଷ୍ଟ କ୍ୟାନ୍ସର ହଉ, ଯେଉଁ ବି ଗୋଟେ ଏର୍ଲି ଡିଜିଜ୍ ଥାଏ ନା, ୟୁଜୁଆଲି କ୍ୟୁର୍ ହେଇପାରେ। ତ ଟ୍ରିଟମେଣ୍ଟ ୱାନ୍ସ ସରିଗଲା ପରେ ଆପଣ ଡେଫିନେଟଲି, ଇଭେନ୍ CML ପେସେଣ୍ଟ ଯେଉଁଟାକି ଲଙ୍ଗ୍ ଲାଇଫ୍ ମିଳୁଛି, ସେମାନେ ମଧ୍ୟ ଡ୍ରଗ୍ କିଛି ସମୟ ବନ୍ଦ କରିସାରିଲା ପରେ ସେମାନେ ନର୍ମାଲ୍ ଇଏ ପ୍ରେଗନାନ୍ସି କରିପାରିବେ। ଆଉ ଇଭେନ୍ ଗୋଟେ ଗୋଟେ ବେଳେବେଳେ କିଛି କ୍ୟାନ୍ସର ଜଣାପଡ଼େ, ମାନେ ଫର୍ ଏକ୍ଜାମ୍ପଲ୍ ବ୍ରେଷ୍ଟ କ୍ୟାନ୍ସର ଜଣାପଡ଼ିଲେ ଆପଣଙ୍କର ଏର୍ଲି ଟ୍ରାଇମିଷ୍ଟରେ, ପ୍ରଥମ ଟ୍ରାଇମିଷ୍ଟରେ, ତ ପ୍ରଥମ ଟ୍ରାଇମିଷ୍ଟର ମାନେ ପ୍ରଥମ 3 ମାସ ଭିତରେ ଜଣାପଡ଼ିଲେ, ତ ସେହି ସମୟରେ ଆମକୁ ଦେଖିବାକୁ ପଡ଼େ କି କେଉଁ ୟୁଜୁଆଲି ପ୍ରଥମ ଟ୍ରାଇମିଷ୍ଟରେ ଆମେ ଥିଲେ ଆମେ ୟୁଜୁଆଲି ପେସେଣ୍ଟକୁ କହୁ କି ଏବୋର୍ଟ କରିଦେଉ, ସୋ ଦ୍ୟାଟ୍ କି ସିଏ ଇଏ ଲାଇଫ୍ ଇଏ କରିପାରିବେ। କିନ୍ତୁ କ'ଣ ହୁଏ କି ମନେକର ଲାଷ୍ଟ ଟ୍ରାଇମିଷ୍ଟରେ ହେଇଯାଇଛି, ମନେକର 6 ମାସ ଖଣ୍ଡେ କଟିଗଲାଣି, 7 ମାସ କଟିଗଲାଣି, ତାପରେ ଆମେ କ'ଣ ଏଲାଉ କରିବୁ ପେସେଣ୍ଟକୁ ଯେ ତମେ ତାଙ୍କର ଛୁଆ ଠିକ୍ ହେଇଯାଉ, ହେଇସାରିଲା ପରେ ଆମେ କେମୋଥେରାପି ଦେଉ। ସେହି ସମୟରେ କିଛି ଡ୍ରଗ୍ ଅଛି, ଫର୍ ଏକ୍ଜାମ୍ପଲ୍ ଆମେ 3ଟା କି 4ଟା ଡ୍ରଗ୍ ଦେଇଥାନ୍ତୁ, ଆମେ ଗୋଟେ ଡ୍ରଗ୍ ଦେଇକରି ଟିକେ ହାଲକା ଡିଜିଜ୍ଟାକୁ ହାଲକା କଣ୍ଟ୍ରୋଲ୍ କରିବୁ, ସୋ ଦ୍ୟାଟ୍ ପିଲାକୁ କିଛି ଇଫେକ୍ଟ କରିବନି। ସେକେଣ୍ଡ ଆମ ପିଲାଟା ବି ହଲର ହେବ, ୱାନ୍ସ ପିଲା ଠିକ୍ ହେଲା ପରେ, ଜନ୍ମ ହେଲା ପରେ ଆମେ ନର୍ମାଲ୍ ଇଏ କରୁ। ତ ସବୁବେଳେ ଆପଣ ଯଦି ଡକ୍ଟରଙ୍କ ସହିତ ସବୁ ବିଷୟରେ କଥା ହେବେ, ତାହେଲେ ଆମେ ଆପଣଙ୍କୁ ମାନେ ସବୁ ଅପରଚୁନିଟି, ବେଳେବେଳେ ପ୍ରେଗନାନ୍ସି ମାନେ ଆମେ ଟ୍ରିଟମେଣ୍ଟ ଚାଲିଥାଏ, ମଝିରେ ବେଳେବେଳେ ନ ପ୍ଲାନ୍ କରି ପ୍ରେଗନାନ୍ସି କରନ୍ତୁ, ତ ସେଇଟା ଟିକେ ଡେଞ୍ଜରସ୍। ଅଦରୱାଇଜ୍ ଆପଣ ଆମ ସହ ଡିସ୍କସନ୍ ଯଦି କରିବେ କି ଆମେ କେଉଁ ସମୟରେ ପ୍ଲାନ୍ କରିପାରିବା, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଯଦି ସେ ସମୟରେ ପ୍ଲାନ୍ କରୁଛନ୍ତି ଦେନ୍ କିଛି କମ୍ପ୍ଲିକେସନ୍ ଆସିପାରେ ଆଗକୁ। ତ ସାର୍ ଆଉ ଗୋଟେ କଥା ଅଛି, ଆମେ ଜାଣିଛନ୍ତି ଯେଉଁମାନେ କେମୋ ନିଅନ୍ତି ତାଙ୍କର ବହୁତ ହେୟାରଫଲ୍ ହୁଏ, ଆଣ୍ଡ ଯଦି କହିବେ ଯେ ଟୋଟାଲ୍ ଚୁଟି ଝଡ଼ିଯାଏ ତାଙ୍କର, ତ ସାର୍ ପ୍ରକୃତରେ ଏମିତି କାହିଁକି ହୁଏ ଏବଂ ତାକୁ ରିକଭରି ହେବାର ଚାନ୍ସେସ୍ ଥାଏ କି ଯେଉଁ ହେୟାର ଗୁଡ଼ା ଫଲ୍ ହେଇଯାଏ? ଆମେ ଏବେ ବ୍ରେଷ୍ଟ କ୍ୟାନ୍ସର ହିଁ ଟପିକ୍ ଡିସ୍କସନ୍, ବ୍ରେଷ୍ଟ କ୍ୟାନ୍ସର କମନ୍ ଆମର ଅଲ୍ ଓଭର ଇଣ୍ଡିଆ, ଫିମେଲ୍ ମେଲ୍ ଦେଖିଲେ ମଧ୍ୟ ଫିମେଲ୍ଙ୍କର ଅଧିକ ଆଣ୍ଡ ଫିମେଲ୍ରେ ବ୍ରେଷ୍ଟ କ୍ୟାନ୍ସର ହିଁ ଅଧିକା। ତ ଫିମେଲ୍ର ବ୍ରେଷ୍ଟ କ୍ୟାନ୍ସର ଯଦି ଆପଣ ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣ ଏର୍ଲି ଷ୍ଟେଜ୍ରେ ଆସନ୍ତୁ, ଏର୍ଲି ଷ୍ଟେଜ୍ରେ ଆସିବେ କି ଲୋକାଲ୍ ଆଡ଼ଭାନ୍ସ ଷ୍ଟେଜ୍ରେ ଆସିଲେ ମଧ୍ୟ ଆମେ ସେଇ ଜାଗାରେ କ୍ୟୁର୍ କରିପାରୁ। ତ ସେଇ ଜାଗାରେ ଆମେ ସର୍ଜରୀ ଆମେ ଏଇଦ୍ୱାରା ଆଗେ କିମୋ ଦେଲେ କି ସର୍ଜରୀ କଲେ ହ୍ୱାଟ୍ ଏଭର୍ ଟ୍ରିଟମେଣ୍ଟ ସରିଲା, ତ କିମୋ ଯେତେବେଳେ ଚାଲିଯାଏ 2ଟା ଜିନିଷ ହୁଏ ଆପଣଙ୍କୁ, ଏକ ତ ହେୟାରଫଲ୍ ବି ହେଇପାରିବ, ଭୋମିଟିଂ ଟିକେ ହୁଏ, ସେପଟେ ମେଡିସିନ୍ ଦେଉ, 2 ଏଗୁଡ଼ା କିଛି କିଛି ହୁଏ। ତ ଆମେ ସେହି ସମୟରେ କ'ଣ କରୁନା, ଆପଣ ମାନେ ଆଉ ଗୋଟେ ହେଉଛି ମେନ୍ଷ୍ଟ୍ରୁଏସନ୍ ଯାହାର ଥାଏ ତା'ର ବନ୍ଦ ହେଇଯାଏ, ମାନେ ରିସେଣ୍ଟଲି ଗୋଟେ ପେସେଣ୍ଟ ପଚାରିଲେ ସାର୍ ମାସିକ ମୋର ବନ୍ଦ ହେଇଗଲା, ତ ଆଉ ଆସିବ କି ନାହିଁ, ତ କିମୋ ସାରିଲା ମାନେ ପ୍ରଥମ 1-2 ସାଇକେଲ୍ ପରେ ବନ୍ଦ ହେଇଯାଏ। ତ ହେୟାରଫଲ୍ ବି ସିଏ କିମୋ ସାରିଲା ମାନେ ୱାନ୍ସ ଷ୍ଟାର୍ଟ କରୁ, ତ ଆମେ ମାନେ ଝଡ଼ିବା ଷ୍ଟାର୍ଟ କରେ, ବହୁତ ଝଡ଼ିଯାଏ, ବେଳେବେଳେ ଖାଇଲା ପଡ଼େ, ତ ଆମେ କହୁ କି ଆପଣ ଟୋଟାଲ୍ ହେୟାର କରିଦିଅନ୍ତୁ, ୱିକ୍ ଲଗେଇ ଦିଅନ୍ତୁ ହେଲା। ତ କିନ୍ତୁ କିମୋ ସରିଗଲା ପରେ ୟୁଜୁଆଲି 6 ମାସ ପରେ ହେୟାର ଆସିଯାଏ, ତ ଟିକେ ହାଲକା କର୍ଲି ହେୟାର ହବ, ବଟ୍ ଟୋଟାଲି ହେୟାର ଆସିଯିବ, ତ ସେଥିପାଇଁ ଇଏ ନାହିଁ। ସେମିତି ମେନ୍ଷ୍ଟ୍ରୁଏସନ୍ ବି କମି ବନ୍ଦ ହେଇଯାଏ, ତ ବେଳେବେଳେ ଆମର ଦେଖ ଯଦି ଆପଣ ପ୍ରେଗନାଣ୍ଟ ମାନେ ଆପଣ ଯଦି ଫ୍ୟାମିଲି ଲାଇଫ୍ ଇଏ କରିଦେଇଛନ୍ତି, ମାନେ ଇଟ୍ସ ଓକେ ମେନ୍ଷ୍ଟ୍ରୁଏସନ୍, ବଟ୍ ମେନ୍ଷ୍ଟ୍ରୁଏସନ୍ ସହିତ ଆପଣ ସେକ୍ସୁଆଲ୍ ଆକ୍ଟିଭିଟି କିଛି ହାମ୍ପର ହେବାର ନାହିଁ। ତ ସେଥିପାଇଁ ଆପଣ ଏଜ୍ କି ଆମ ଟ୍ରିଟମେଣ୍ଟ ସରିଗଲା ପରେ ଆପଣ ନର୍ମାଲ୍ ସେକ୍ସୁଆଲ୍ ଆକ୍ଟିଭିଟି ଯାଇପାରିବେ, ଆପଣ ହେୟାର ବି ନେଇ ଆସିପାରିବେ, ଆପଣ ମାନେ ଏଜ୍ କ୍ୟୁର୍ ହିସାବରେ ଏର୍ଲି ଷ୍ଟେଜ୍ରେ ଆସୁଛନ୍ତି ବ୍ରେଷ୍ଟ କ୍ୟାନ୍ସର୍ରେ, କି ଲୋକାଲ୍ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛନ୍ତି, ହର୍ମୋନ୍ ପଜିଟିଭ୍ ଅଛି, କି ଫିର୍ ବି ଲୋକାଲ୍ ଆଡ଼ଭାନ୍ସ ଷ୍ଟେଜ୍ରେ ମଧ୍ୟ।